हाय रे मोर रानी गुरी पछल बाली केते चालू अटा के हले गोल केम दिखा ही होगा मत शिखे पटल पुर दि चकुड़ी आसले पूरा गरम गरम दब आगे शीतल ना खाई गाधे गरम देखते केते जोर पवन हो गच्छा बहुत जोर पवन आज मु घरे रोसे करी तो बाहर एत जोर पवन हो मान मत लगुच कि सब टेकी नहीं जीव मान जोर बात्या पवन हो तो बाहर रोष करहबनी तो आज भितर रोष खरा तो ये ना बहुत मानते अल्प अच्छी कि पवन जोर हो तो चूली जलिया भी बहुत कष्टर हो आज भितर रोष चलतु
ଏବେ ରୋଷେଇ କରିବା। ସେପଟେ ତ ମୁଁ ସବୁ ମସଲା ଫସଲା ସବୁ ରେଡ଼ି କରିକି ନେଇ ଆସି ସେପଟେ ବି ରୋଷେଇ ବି ସାରିଦେଇକି ଆସି ବାପା ବୋଉଙ୍କର ତ ଏପଟେ ରୋଷେଇ ହେବ। ତ ଆସନ୍ତୁ ଆଜି ଭିତରେ ରୋଷେଇ କରିବା। ଗ୍ୟାସ୍ ରେ ରୋଷେଇ ହେଇଯିବ। ହଁ ମାଛରେ ଆମର ଲୁଣ ହଳଦୀ ପଡ଼ିଗଲା, ବର୍ତ୍ତମାନ ବି ଆମର ଏଇଟା ଗୋଳା ହେବ। ହାତରେ ଟିକେ ଭଲସେ ଗୋଳି ଦେଲା ପରେ ତାପରେ ମାଛଟା ଭଜା ହେବ। କୋଉଥିରେ କଣ ବିଷୟରେ କାହିଁକିନା ଲୁଣି ମାଛଟା ନା ଲୁଣି ମାଛଟା ତ ପାଣିଆଖିଆ ମାଛ ତ ଟିକେ ସୋରିଷ ବେସର ଦେଇ କଲେ ଭଲ ଲାଗେ। ଖଟା ଆମ୍ବୁଲ ଟିକେ ପଡ଼ିବ। ମୁଁ ଛୋଟ କରିଛି ସବୁ ଫୁଟି ଗଲାଣି ତେବେ ମାଛ ପକେଇବା। ଆଉ କମ୍ ସମୟ ଭିତରେ ହେଇଥିବ ଫୁଟି ମାଛ ପଡ଼ିଗଲେ ବାସ୍ ଫୁଟିଲେ ହେଇଗଲା ଆଉ। ଏବେ ତରକାରୀ ପୁରା ରେଡ଼ି ତ ଏବେ ଖିଆ ହେବ।